ଦେଖନ୍ତୁ ମା ମାଟି ମଣିଷ ଏଇଟା ଆମର ସବୁଠୁ ପରମ୍ପରା ଇତିହାସ ଏବଂ ଆମର ସଂସ୍କୃତି ଯେଉଁ ରହିଛି ନବରଙ୍ଗପୁର ଜିଲ୍ଲାର, ନବରଙ୍ଗପୁରର 90ଟା ରଙ୍ଗ, ତେଣୁ ନବରଙ୍ଗପୁର ଜିଲ୍ଲା କିଭଳି ଭାବରେ ଆଗକୁ ଯିବ, ବିକାଶ ଧାରାରେ ଯୋଡ଼ି ହେବ, ଯେଉଁ ସ୍ୱପ୍ନ ଦେଖିଥିଲେ ପ୍ରଭାତ ପୁରୁଷ ବିଜୁବାବୁ ଏବଂ ନବରଙ୍ଗପୁର ଜିଲ୍ଲାକୁ 1992 ମସିହାରେ ଜିଲ୍ଲା ମାନ୍ୟତା ଦେଇଥିଲେ, ତା ଠିକ 10 ବର୍ଷ ପରେ ମଣ୍ଡେଇ 2002ରେ ଆରମ୍ଭ ହେଇଥିଲା ନବରଙ୍ଗପୁରର ମଣ୍ଡେଇ। ଏ ମଣ୍ଡେଇରେ କିଭଳି ଭାବରେ ଜନସାଧାରଣ ପ୍ରତିନିଧି ଏବଂ ଆମର ଯେଉଁ କାର୍ଯ୍ୟକାରୀ ସଂସ୍ଥା ଜଡ଼ିତ ହେଇକିରି ବିକାଶକୁ କେମିତି ନେବେ, ସେ ମଣ୍ଡେଇର ଉଦ୍ଦେଶ୍ୟ ଥିଲା। ସେ ବିକାଶର ଚିତ୍ର ଷ୍ଟାଲ ମାଧ୍ୟମରେ ଦର୍ଶାଯାଇଛି, ତାକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନବରଙ୍ଗପୁର ଜିଲ୍ଲାରେ ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନକୁ ଆରମ୍ଭ କରିକିରି ଅନେକ ଯୋଜନା ଯେଉଁ ପୁରେଷ୍ଟ ଅଫ୍ ଦ ପୁଅର ପିପୁଲ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଆମେ ତାର ଚିତ୍ର ଦେଖୁଛୁ, ନୂତନ ନବୀନ ଓଡ଼ିଶାରେ ନବୀନ ଯୁବକମାନେ ନବୀନ ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ମାଟିର ମାନ, ଓଡ଼ିଶାର ମାଆର ସମ୍ମାନ ଏବଂ ମଣିଷର ସମ୍ମାନ ରଖିବା ପାଇଁ ଯେଉଁ ଷ୍ଟେପ୍ ନେଇଛନ୍ତି, ସାରା ଭାରତବର୍ଷରେ 1 ନମ୍ବର ଶ୍ରେଷ୍ଠ ପ୍ରଶାସକ, ସାରା ପୃଥିବୀରେ ହକି ମାଧ୍ୟମରେ ଆମର ଓଡ଼ିଶାର ମାନ ସମ୍ମାନ ରଖିଲେ ଆମ ନବରଙ୍ଗପୁର ଜିଲ୍ଲାର ମଧ୍ୟ ମାନ ସମ୍ମାନ ରହିଲା। ତେଣୁ ନିଶ୍ଚିତ ଭାବରେ ମୁଁ ଏ ମାଟିକୁ ଧନ୍ୟବାଦ ଦେବି, ଯେଉଁ ମାଟିରେ ଆମେ ଜନ୍ମ ହେଇଛୁ, ଏ ମାଟି ଆମକୁ ଆଗକୁ ନେଇଛି, ଏଡ଼େ ବଡ଼ ସାରା ପୃଥିବୀରେ ଆମର ନବରଙ୍ଗପୁରର ନାଁକୁ ଆଗକୁ ନେଇଛି। ସେଥିପାଇଁ ଏ ମାଟି ଆଦିବାସୀ ମାଟିର ପରମ୍ପରା ସଂସ୍କୃତିକୁ ସାରା ବିଶ୍ୱ ଏବେ ଦେଖିଲାଣି, ବିଶ୍ୱରେ ଚର୍ଚ୍ଚା ମିଲେଟ୍ ମିଶନ ମାଧ୍ୟମରେ ମାଣ୍ଡିଆର ଯେଉଁ ଚର୍ଚ୍ଚା ହେଉଛି, ମାଣ୍ଡିଆ ଯେଉଁଟା ଆଗରେ ଆମେ ପିଉଥିଲୁ ଖାଉଥିଲୁ, ଆଜି 5 ଷ୍ଟାର 7 ଷ୍ଟାର 10 ଷ୍ଟାର ହୋଟେଲରେ ଆଜି ସେଠି ଯାଇକିରି ମିଲେଟ୍ର ଯେଉଁ ହେଉଛି, ମିଲେଟ୍ର ବିସ୍କୁଟ୍ ହେଉଛି, ମିଲେଟ୍ର ମିଠା ହେଉଛି, ମିଲେଟ୍ର ମାଣ୍ଡିଆରେ ସବୁ ଯାଉ ହେଉଛି, ଏବଂ ଆମ୍ବଳିଆ ଯେଉଁଟା କହୁଥିଲେ ଆଜି ସୁପ୍ ମାଧ୍ୟମରେ ସେଠି ପ୍ରଚାର ହେଉଛି, ସେ 5 ଷ୍ଟାର ହୋଟେଲରେ ସୁପ୍ ବୋଲି କହୁଛୁ, ସେଟା ଆମର ଆମ୍ବଳିଆ ଏଇଠି ତିଆରି କରାହଉଥିଲା, ସେଟା କେତେ ସୁନ୍ଦର। ଏ ଆଦିବାସୀ ପରମ୍ପରା ସଂସ୍କୃତି ଆଜି ଯାଇ ବିଶ୍ୱରେ ଚର୍ଚ୍ଚା ହେଲାଣି, ଏ ଆଦିବାସୀ ଡ୍ରେସ୍ର ଚର୍ଚ୍ଚା ସାରା ବିଶ୍ୱରେ ହେଲାଣି, ତେଣୁ ମୁଁ ଗର୍ବିତ ମୁଁ ଏଇ ଆଦିବାସୀ ମାଟିରେ ମୁଁ ଆଜି। ଦେଖନ୍ତୁ ନିଶ୍ଚିତ ଭାବରେ କଳା ବଞ୍ଚିଲେ ଆମେ ବଞ୍ଚିବା, ଆମର ପରିଚୟ କଳା ହେଉଛି, ସଂସ୍କୃତି ହେଉଛି, ପରମ୍ପରା ହେଉଛି ଆମ ପରିଚୟ। କଳା ମାଧ୍ୟମରେ ଆମେ ସମସ୍ତ ସାରା ପୃଥିବୀରେ ଆମର ନବରଙ୍ଗପୁର ଜିଲ୍ଲାର ବାସ୍ନା ଯାଇ ପହଞ୍ଚି ସାରିଛି ମଣ୍ଡେଇ ମାଧ୍ୟମରେ, ତେଣୁ ଏ ମଣ୍ଡେଇ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛି, ଆଶା କରୁଛି ଆଗାମୀ ଦିନରେ ସମସ୍ତଙ୍କର ଘରେ ଘରେ ସୁଖ ଏବଂ ସମୃଦ୍ଧି ସୃଷ୍ଟି ହେବ, ସମସ୍ତେ ଭଲ ରହିବେ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ ଅନ୍ୟାନ୍ୟ ପାଠ ପଢ଼ିବା ଶିକ୍ଷା କ୍ଷେତ୍ର ମଧ୍ୟ ଆଗେଇବା, ଏବଂ ତା ସହିତ ଆମ ଭିତରେ ଭାଇଚାରା ଏବଂ ଏକତା ରହିବା ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଏଇ ମାଟିର ନାଁକୁ ଆହୁରି ଆଗକୁ ନେବ। ମୁଁ ଭାବୁଛି ନିଜକୁ, ମୁଁ ଆମର ନବରଙ୍ଗପୁର ମାଟିକୁ ମୁଁ ଶ୍ରେଷ୍ଠ ବୋଲି ଭାବୁଛି, ଏ ନବରଙ୍ଗପୁର ମାଟି, ଓଡ଼ିଶା ମାଟି, ଭାରତବର୍ଷ ଗୋଟେ ଏକ, ଏ ମାଟିରେ ଯେତେବେଳେ ମୁଁ ଜନ୍ମ ହେଇଛି ନିଶ୍ଚିତ ଭାବରେ ଏ ମାଟିର ନା ମାନ ସମ୍ମାନକୁ ରଖିବା ସାଙ୍ଗେ ସାଙ୍ଗେ ଆହୁରି କିନ୍ତୁ ଆଗକୁ ନେବା, ସେଇଥିପାଇଁ ସଂକଳ୍ପବଦ୍ଧ ଏବଂ ସମସ୍ତେ ମିଳିମିଶି କେମିତି ଆଗକୁ ନେଇପାରିବା ସେଇଥିପାଇଁ ଆମେ ଚେଷ୍ଟା କରୁଛୁ।